ପରି ଅପହରଣ ଓ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ କଂଗ୍ରେସରେ ବିସ୍ଫୋରକ ସ୍ଥିତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ କାର୍ଯ୍ୟକୁ ନେଇ ଉଠିଲା ଅଙ୍ଗୁଳି। ଆଉ ଦଳରେ ନେତାଙ୍କ ବିଷେଦାଗାର ପରେ ଦୋହଲି ଯାଇଛି କଂଗ୍ରେସର ଆଭ୍ୟନ୍ତରୀଣ ସ୍ଥିତି। ଆଉ କଂଗ୍ରେସର ଏଭଳି ସ୍ଥିତିରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଓଡ଼ିଶା ଆସୁଛନ୍ତି ଦଳର ରାଜ୍ୟ ପ୍ରଭାରୀ ଏଚ୍ ଚେଲାକୁମାର। ଚେଲାକୁମାର ତାଙ୍କର ଏହି ଗସ୍ତରେ ଫାଟ ସୃଷ୍ଟି ହୋଇଥିବା ବିଧାୟକ ଦଳର ବୈଠକ ନେବେ। କେବଳ ସେତିକି ନୁହେଁ, ପିସିସିର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ମଧ୍ୟ କରିବେ। ପରେ ସେ ନୟାଗଡ଼ ଜିଲ୍ଲା ଗସ୍ତ କରି ପରୀଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରୀଙ୍କ ପରିବାରକୁ ଚେଲାକୁମାର ଭେଟିବା ପରେ କଂଗ୍ରେସ ତାର ଆଗାମୀ ରଣନୀତି କରିବ ବୋଲି କହିଛନ୍ତି ସୁର ରାଉତ। ସେହିପରି ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି ଚେଲାକୁମାର ଆସି ନେତାଙ୍କ ଦାୟିତ୍ୱ କ'ଣ ସ୍ଥିର କରିବେ, ଆଉ କଂଗ୍ରେସକୁ ବଞ୍ଚାଇବା ପାଇଁ ଚେଲାକୁମାରଙ୍କ ଗସ୍ତର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ତାରା। ଯେଉଁ ଆଲୋଚନା ହେବ, ରେସ୍ପନ୍ସିବିଲିଟି ଫିକ୍ସ ହେବ, ନମ୍ବର ୱାନ୍ ରେସ୍ପନ୍ସିବିଲିଟି ଫିକ୍ସ ହେବ। ରେସ୍ପନ୍ସିବିଲିଟି ଫିକ୍ସ ନହେଲେ କେବେ ହେଲେ କାମ ହେବନି, ସଂଗଠନ ବି ହେବନି। ନିଶ୍ଚିତ ଭାବେ କଂଗ୍ରେସ ଦଳ ଯିବନି। କଂଗ୍ରେସ ସେପରା ଆମର ଆନ୍ଦୋଳନ କରୁଛୁ, ନୟାଗଡ଼ରେ ଆମର କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ଚାଲିଛି। ଆମେ କାହା ଦୟାରେ ବଞ୍ଚିନୁ, ଆମେ କାହା ଦୟାରେ ରାଜନୀତି କରୁନୁ। ଆମର ନିଷ୍ପତ୍ତି ଗୋଟିଏ ନିଷ୍ପତ୍ତି, କଂଗ୍ରେସ ବଚାଓ ନିଷ୍ପତ୍ତି। ସେ ଆସୁଛନ୍ତି କଂଗ୍ରେସ ଦଳକୁ ତୃଣମୂଳରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ପରିପାଇ ନୟାଗଡ଼ ଯିବେ ସିଏ। ଆମେ ତ ମାନେ ଏସ୍ ଆଇ ଟି ବସିଛି, ରିପୋର୍ଟ ଆସିଲେ ଯାହା ଆକ୍ସନ୍ ନେବା କଥା ନେବୁ। ସିଏ ଯିବେ, ତଦନ୍ତ କରିବେ, ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ପରି ଯେମିତି ନ୍ୟାୟ ପାଇବ ଡାଇରେକ୍ସନ୍ ଦେବେ, ଆମେ ତା ଡାଇରେକ୍ସନ୍ ଗ୍ରହଣ କରିବୁ। ଆମେ ତ ଡିସିପ୍ଲିନ୍ ଲୋକ। ପରି ପ୍ରସଙ୍ଗକୁ ନେଇ କଂଗ୍ରେସରେ ଭିନ୍ନ ମତ, ଆଣ୍ଡ ଓ ଅର୍ ପ୍ରସଙ୍ଗକୁ ନେଇ ବିବାଦରେ ଫସିଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପରି ଅପହରଣ ଓ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିବାଦକୁ ଆସିଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ନରସିଂହ ଓ ନିରଞ୍ଜନ ଯୋଡ଼ି। ଆଉ ନରସିଂହ ନିରଞ୍ଜନ ଯୋଡ଼ିକୁ ଘେରିଛନ୍ତି ଦଳର ବରିଷ୍ଠ ନେତା ଭକ୍ତଚରଣ ଦାସ, ପ୍ରଦୀପ ମାଝୀ, ସୁରେଶ କୁମାର ରାଉତରାୟ, ସନ୍ତୋଷ ସିଂ ସାଲୁଜା, ଶରତ ରାଉତ ଓ ସନ୍ଧ୍ୟା ମହାପାତ୍ରଙ୍କ ଭଳି ହେଭିୱେଟ୍ ନେତା। ଗୋଟିଏ ପଟେ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ଅରୁଣଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିବା ବେଳେ ସେପଟେ କିନ୍ତୁ ଅରୁଣଙ୍କ ଇସ୍ତଫା ଦାବି ଜୋର ଧରିଛି। ଆଉ ଅରୁଣଙ୍କ ଇସ୍ତଫା ଦାବି ଏଆଇସିସିର ଦାବି ବୋଲି ସିଧାସଳଖ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ। ମୁଁ ଚାହୁଁଛି ମନ୍ତ୍ରୀଙ୍କୁ ଇମିଡିଏଟ୍ ବାହାର କରାଯାଉ। ସିଏ ବାବୁଲା ବୋଲି ଯେ ବ୍ୟକ୍ତି, ତାକୁ ସେ କହିଛନ୍ତି ଇଏ ମୋ ପାଖରେ ସେ ସମୟରେ ଥିଲା। ଯଦି ସେ କହିଛନ୍ତି ତାହେଲେ ସେ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ାଉଛନ୍ତି, ଅପରାଧୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେ ଅରୁଣ ସାହୁକୁ ବରଖାସ୍ତ କରିବେ ନାହିଁ ମୁଖ୍ୟମନ୍ତ୍ରୀ, ତାହେଲେ ଅରୁଣ ସାହୁକୁ ବଞ୍ଚାଇବା ଚେଷ୍ଟା ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି ଧରାଯାଏ। ପରି ଅପହରଣ ଓ ହତ୍ୟାକାଣ୍ଡ ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ବିଧାୟକ ଦଳ ମ୍ୟାନେଜ୍ ହୋଇଥିବାର କଥା ସ୍ୱୀକାର କରିଛନ୍ତି ବିଧାୟକମାନେ। ବିଧାୟକ ଦଳ ନେତାଙ୍କ ନିର୍ଦ୍ଦେଶରେ କାମ କରିଥିବାର କଥା କହୁଛନ୍ତି ବିଧାୟକମାନେ। ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ଜିଦ୍ରେ ଅଟଳ ରହିଛି ନୟାଗଡ଼ କଂଗ୍ରେସ। ଏପରି ସ୍ଥିତିରେ ବିବାଦରେ ଫସି ସୁପ୍ତ ହୋଇଯାଇଥିବା କଂଗ୍ରେସକୁ ଚେଲାକୁମାର କି ସଞ୍ଜୀବନୀ ଦେବେ, ଏହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।